ଦିନେ ଗୋଟିଏ ସ୍କୁଲ ଝିଅ ସବୁବେଳେ ଖୁସି ରହୁଥିବା ଦେଖି ତାଙ୍କ ଟିଚର ତାଙ୍କୁ ପଚାରିଲେ, "ତମେ ସବୁବେଳେ ଏତେ ଖୁସି କେମିତି ରହିପାର?" ଝିଅ ତାଙ୍କୁ ଉତ୍ତର କରି କହିଲା, "ମୋ ସହିତ ପ୍ରଭୁ ଅଛନ୍ତି ଆଉ ସେ ମୋ ହୃଦୟରେ ବାସ କରନ୍ତି।" ତାପରେ ଟିଚର ତାଙ୍କୁ ପଚାରିଲେ, "ଯଦି ତୁମର ସେଇ ହୃଦୟର କବାଟକୁ ଶୈତାନ ଆଘାତ କରେ, ତାହେଲେ ତୁମେ କ'ଣ କରିବ?" ଝିଅ ଉତ୍ତର ଦେଇ କହିଲା, "ମୁଁ ପ୍ରଭୁଙ୍କୁ କହିବି, ସେ ଯାଇ କବାଟ ଖୋଲି ଉତ୍ତର ଦେବେ।" ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କ ଜୀବନରେ ବହୁତ ପ୍ରକାର ଅସୁବିଧା ଆସେ, ବହୁତ ପ୍ରକାର ସମସ୍ୟା ଆସେ, ବହୁତ ପ୍ରକାର ଦୁଃଖ ଆସେ, ବହୁତ ପ୍ରକାର ଚିନ୍ତା ଆସେ। ପରିବାର ପାଇଁ ଚିନ୍ତା, ଚାକିରି ପାଇଁ ଚିନ୍ତା, ରୋଗର ସୁସ୍ଥତା ପାଇଁ ଚିନ୍ତା, ପଇସା ନଥିଲେ ଚିନ୍ତା। ଆମ ଜୀବନରେ ବହୁତ ପ୍ରକାର ଚିନ୍ତା ଆଉ ଦୁଃଖ, କଷ୍ଟ, ବିପଦ ବହୁତ ଗୁଡ଼ାଏ ଆମମାନଙ୍କ ଜୀବନରେ ଆସେ। ପ୍ରକୃତରେ ଆମେ ସେହି ସମୟରେ କ'ଣ କରିଥାଉ? ଆମେ ନିଜେ ଯାଇ ସେହି ସମସ୍ୟାର ସମାଧାନ କରିଥାଉ, କିନ୍ତୁ ଆମେ ସକ୍ଷମ ନହୁଁ। ଆମେ କେବଳ ମନୁଷ୍ୟ। ଆମେ ପ୍ରଭୁଙ୍କୁ କହିବା ଦରକାର, ପ୍ରଭୁଙ୍କୁ ଡାକିବା ଦରକାର, ଆମେ ପ୍ରଭୁଙ୍କୁ ଜଣାଇବା ଦରକାର ଆଉ ପ୍ରଭୁ ସେହିସବୁ କାର୍ଯ୍ୟ କରିବେ। ଆଜି କ'ଣ ଆମ୍ଭମାନଙ୍କ ଜୀବନରେ ଆମେ ପ୍ରତିଟି ସମସ୍ୟାକୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ କରୁଛୁ? ଆଜି କ'ଣ ଆମେ ଆମର ସମସ୍ତ ଚିନ୍ତାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁଛୁ? ଯଦି ଆମେ ସବୁ ବିଷୟ ପ୍ରଭୁଙ୍କୁ ସମର୍ପଣ କରିବା, ତାହେଲେ ଆମର କିଛି ଚିନ୍ତା ରହିବ ନାହିଁ। ଆପଣଙ୍କ ଠାରେ ଆଉ ଦୁଃଖ ରହିବ ନାହିଁ। ଫିଲିପିଓ 4ର 6 ପଦରେ ଲେଖାଯାଏ, "କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।" ପ୍ରଭୁ କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ପ୍ରତ୍ୟେକ ମନୁଷ୍ୟର ଚିନ୍ତା ଅଛି। ଆପଣଙ୍କର ଚିନ୍ତା ଅଛି, ମୋର ଚିନ୍ତା ଅଛି, ଅନ୍ୟ ସବୁ ଲୋକମାନଙ୍କର ଚିନ୍ତା ଅଛି। ସେ ଧନୀ ହଉ କିମ୍ବା ଗରିବ ହଉ, ରୋଜଗାରୀ ହଉ କିମ୍ବା ବେରୋଜଗାରୀ ହଉ, ଛୋଟ ହଉ କିମ୍ବା ବଡ଼ ହଉ, ଇଣ୍ଡିଆନ ହଉ କିମ୍ବା ଆମେରିକାନ ହଉ, ସବୁ ମନୁଷ୍ୟ ଚିନ୍ତା ରହିଛି। କିନ୍ତୁ ପ୍ରଭୁ କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କୌଣସି ବିଷୟରେ, ଯେକୌଣସି ବିଷୟ ଥିଲେ ମଧ୍ୟ ଚିନ୍ତିତ ହୁଅ ନାହିଁ, ଚିନ୍ତା କର ନାହିଁ। ଆଉ ପ୍ରଭୁ କ'ଣ କରିବା ପାଇଁ କହୁଛନ୍ତି ଦେଖନ୍ତୁ। କିନ୍ତୁ ସମସ୍ତ ବିଷୟରେ, ପ୍ରଭୁ କହୁଛନ୍ତି, ସମସ୍ତ ବିଷୟରେ, କେବଳ ଆପଣଙ୍କର ଫାଇନାନ୍ସିଆଲ ବିଷୟ ନୁହେଁ, କେବଳ ଆପଣଙ୍କର ଚାକିରି ବିଷୟ ଆପଣ ପ୍ରଭୁଙ୍କୁ ଜଣେଇବେ ତାହା ନୁହେଁ, କେବଳ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ପ୍ରଭୁଙ୍କୁ ଜଣେଇବେ ତାହା ନୁହେଁ, କିନ୍ତୁ ସମସ୍ତ ବିଷୟରେ ଆମେ ପ୍ରଭୁଙ୍କୁ ଜଣେଇବା ଦରକାର। ସେଥିପାଇଁ ଲେଖା ଅଛି, କିନ୍ତୁ ସମସ୍ତ ବିଷୟରେ, ମାନେ ଆପଣଙ୍କର ସ୍କୁଲ ବିଷୟରେ, ଆପଣଙ୍କର କଲେଜ ବିଷୟରେ, ଆପଣଙ୍କର ପରିବାର ବିଷୟରେ, ଆପଣଙ୍କର ଚାକିରି ବିଷୟରେ, ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ସବୁ ବିଷୟରେ ଆମେ ପ୍ରଭୁଙ୍କୁ ଜଣେଇବା ଦରକାର। ତାହା ପ୍ରଭୁ ଆମକୁ କହୁଛନ୍ତି। କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆମେ ସମସ୍ତ ବିଷୟ ପ୍ରାର୍ଥନା କରିବା ଦରକାର, ନିବେଦନ କରିବା ଦରକାର, ପ୍ଲସ୍ ଧନ୍ୟବାଦ ମଧ୍ୟ କରିବା ଦରକାର। ଏହି ପଦ ମାଧ୍ୟମରେ ପ୍ରଭୁ ଆପଣଙ୍କୁ କଥା କହୁଛନ୍ତି। ଆଜି ଯଦି ଆପଣଙ୍କର କୌଣସି ପ୍ରକାର, ଯେକୌଣସି ପ୍ରକାର ଯଦି ଅସୁବିଧା ଅଛି, ଟେନସନ୍ ଅଛି, ତାହେଲେ ପ୍ରଭୁ ଆପଣଙ୍କୁ କହୁଛନ୍ତି, ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ଜଣାନ୍ତୁ, ପ୍ରଭୁଙ୍କୁ ନିବେଦନ କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଆପଣଙ୍କର ଚିନ୍ତା ନଥିବ। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି କ'ଣ ଆପଣ ପ୍ରଭୁଙ୍କ ପାଶରେ ଯାଇଛନ୍ତି କି? ଆଜି କ'ଣ ପ୍ରଭୁଙ୍କୁ ଆପଣଙ୍କର ସମସ୍ୟା ସବୁ ଜଣାଉନାହାନ୍ତି କି? ଆଜି କ'ଣ ଆପଣଙ୍କର ଚିନ୍ତା ସବୁ ପ୍ରଭୁଙ୍କୁ ଜଣାଉନାହାନ୍ତି କି? ଆଜି କ'ଣ ପାରିବାରିକ ପ୍ରାର୍ଥନା କରୁନାହାନ୍ତି କି? ଆଜି କ'ଣ ପ୍ରତ୍ୟେକ ବିଷୟ ନିମନ୍ତେ ପ୍ରଭୁକୁ ଧନ୍ୟବାଦ ଦେଉନାହାନ୍ତି କି? ଆପଣ ଯଦି ଏଇସବୁ କରୁନାହାନ୍ତି, ତାହେଲେ ଆପଣଙ୍କ ଜୀବନରେ କେମିତି ଶାନ୍ତି ଆସିବ? ଆପଣଙ୍କ ଜୀବନରେ ଖାଲି ଚିନ୍ତା ହିଁ ବଢ଼ିବ, ସମସ୍ୟା ପରେ ସମସ୍ୟା ଆସିବ। ସେଥିପାଇଁ ପ୍ରଭୁ ଆପଣଙ୍କୁ କହୁଛନ୍ତି, ସମସ୍ତ ବିଷୟରେ ପ୍ରାର୍ଥନା କରିବା ଦରକାର, ବିନତି କରିବା ଦରକାର ଆଉ ଧନ୍ୟବାଦ ଦେବା ଦରକାର। ଆଉ ଏହି ସବୁ ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ସମର୍ପଣ କରିବା ଦରକାର ଆଉ ଆମର ପ୍ରତିଟି ସମସ୍ୟାର ସମାଧାନ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆଜିଠାରୁ ଶପଥ ନିଅନ୍ତୁ କି ପ୍ରତ୍ୟେକଟି ବିଷୟ ଆପଣ ପ୍ରଭୁଙ୍କୁ ଜଣାଇବେ ଆଉ ସେ ହିଁ ଆପଣଙ୍କ ଜୀବନରେ ଶାନ୍ତି ଦେବେ।